ଶୁକ୍ତ ମହାପାତ୍ର ଯେଉଁ କଥା ଶୁକ୍ତ ପଟ୍ଟନାୟକ କରୁଛନ୍ତି ସାଙ୍ଘାତିକ ଅଭିଯୋଗ ଏବଂ ସବୁଠୁ ବଡ଼ କଥା ଯେ ଗୋଟେ ଅସାଧୁ ମେଣ୍ଟ ହେଲା ମାଓବାଦୀ ଆଉ ଚର୍ଚ୍ଚ ଭିତରେ ଏବଂ ସେଠି ଏଇଥିପାଇଁ ଶତ୍ରୁ ଯେ ଧର୍ମାନ୍ତିକରଣକୁ ରୋକିବା ପାଇଁ ଚେଷ୍ଟା କରିଥିଲେ ସ୍ୱାମୀଜୀ ଏବଂ ସେଠି ଯେଉଁ ଜମିକୁ ନେଇକି ଯେଉଁ ଗଣ୍ଡଗୋଳ ଥିଲା ତାଙ୍କ ହକ୍ ଅଧିକାର ଥିଲା ଆଦିବାସୀମାନଙ୍କର ସେଥିପାଇଁ ନହେଲେ ସେଥିପାଇଁ ଶତ୍ରୁ ହେଲେ ଆଉ ଏମାନେ ମିଶିକି ଗୋଟେ ଷଡ଼ଯନ୍ତ୍ର କଲେ ଏବଂ ମାଓବାଦୀଙ୍କ ସହିତ ଭଡ଼ାଟିଆ ଗୁଣ୍ଡା ସଜାଇଲେ। ଦେଖନ୍ତୁ ବିଶ୍ୱ ତ ସେ କଥା ସମସ୍ତେ ସ୍ପଷ୍ଟ ଭାବରେ ଜାଣିଛନ୍ତି, କିନ୍ତୁ ଗୋଟିଏ କଥା କହିବାକୁ ଯେ ଆଜି ଯେଉଁ କଥାଟା ଉଜାଗର ହେଇଛି, ଆଜି ଗୋଟେ ବଡ଼ କଥା ଉଜାଗର ହେଇଛି ଯେ କଂଗ୍ରେସ ଦଳ ତାଙ୍କୁ ବାହାର କରିଦେଇଥିଲା। ଇଏ ହେଉଛି ଗୋଟେ ବଡ଼ କଥା। କଂଗ୍ରେସ ଦଳ ଗୋଟେ ଇନକ୍ୱାରି କମିଟି ବସେଇଥିଲା, ଯୋଉଟା ଆଜି ଯେତେବେଳେ ସେ କଂଗ୍ରେସ ଉପରେ ଆଟାକ୍ ଆରମ୍ଭ କଲେ କଂଗ୍ରେସ ଦଳ ସତଟା କହିଦେଲା, ମାନେ ଇଏ ଗୋଟେ ଇନକ୍ୱାରି କମିଟି ବସେଇଥିଲେ। ଆଉ ଇନକ୍ୱାରି କମିଟି ତାଙ୍କର ଦେଖିଲା ଯେ ବାବୁ ସସ୍ମିତ ପାତ୍ର ହେଉଛନ୍ତି ଦୋଷୀ, ଦୋଷୀ ବୋଲି ଦେଖିଲା, ତେଣୁ ସେ ରେକମେଣ୍ଡ କଲା, ଯାହା ଆଜି କଂଗ୍ରେସର ବନ୍ଧୁମାନେ କହୁଛନ୍ତି, ସେ ରେକମେଣ୍ଡ କଲା ଦିଲ୍ଲୀକୁ ଯେ ତାଙ୍କୁ ବାହାର କରି ଦିଆଯାଉ। ଆଉ ତାପରେ ସେ ବାହାରିକିରି ପଳେଇ ଆସିଲେ, ଆଉ ପଳେଇ ଆସିଲା ପରେ ଆମର ତ ବିଜୁ ଜନତା ଦଳ ତାଙ୍କୁ ନେଇକିରି ଆଜି ଯୋଉ ଜାଗାରେ ପହଞ୍ଚିଛି ଆପଣ ଦେଖୁଛନ୍ତି। ଗୋଟେ ବଡ କଥାର ଖୁଲାସା ହେଇଛି ଯେ କଂଗ୍ରେସ ଦଳ ଜାଣିକି ତାଙ୍କୁ ବାହାର କରିଦେଇଥିଲା। ଇଏ ହଉଛି ଗୋଟେ ବହୁତ ବଡ ବିଷୟ ବିଷୟ ଭିତରେ। ବାକି ଆମେ ସମସ୍ତେ ଜାଣିଛନ୍ତି କୋଉଭଳି ଭାବରେ ଦଙ୍ଗାରେ ସ୍ୱରୂପାନନ୍ଦ ପାତ୍ରଙ୍କର ଇନଭଲ୍ଭମେଣ୍ଟ ଥିଲା, କୋଉଭଳି ଭାବରେ ସେଠି ଧର୍ମାନ୍ତରୀକରଣ କରାଯାଉଥିଲା, ଜମି ହଡପ କରାଯାଉଥିଲା, ଲକ୍ଷ୍ମଣନାଥ ସରସ୍ୱତୀଙ୍କୁ ହଟେଇବା ପାଇଁ ବ୍ୟବସ୍ଥା କରାଯାଉଥିଲା। ଏ କଥା ଆମେ ଜାଣିଛେ, ସମସ୍ତେ ଆମେ ଏ କଥାକୁ ଜାଣିଛନ୍ତି, ବହୁତ ଆଲୋଚନା। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ବାବୁ ସସ୍ମିତ ପାତ୍ରଙ୍କୁ କଂଗ୍ରେସ ଦଳ ତାଙ୍କ ଦଳରୁ ବହିଷ୍କାର କରିବା ପାଇଁ ରେକମେଣ୍ଡ କରିଥିଲା, ସେ ସମସ୍ତେ ଛାଡ଼ିକିରି ପଳେଇ ଆସୁଛନ୍ତି। ଏଇଟା ହଉଛି ତାଙ୍କର ଅସଲ ଚରିତ୍ର, ଆମେ ବି ଜାଣିନଥିଲୁ। ଆମେ ଭାବୁଥିଲୁ ଯେ ବାବୁଙ୍କର ବୋଧେ ସମ୍ପୃକ୍ତି ନଥିବ, ବାପା କରୁଥିଲେ ପୁଅ କରୁନଥିବେ, କିନ୍ତୁ ଆଜି ଯୋଉ କଥା ଏମାନେ କହୁଛନ୍ତି କଂଗ୍ରେସ ଯେ ବାପାଙ୍କ ସାଙ୍ଗରେ ପୁଅଙ୍କର ମଧ୍ୟ ସମ୍ପର୍କ ଥିଲା। ଅନେକ ଜାଗା ଅଛି ଯୋଉଠି ବାପା କରନ୍ତି ପୁଅମାନଙ୍କର ସମ୍ପର୍କ ନଥାଏ, କିନ୍ତୁ ଏଠି ବାପ ପୁଅ ମିଶିକିରି ସେଠି ମିସିନାରୀ ଆକ୍ଟିଭିଟିସ୍ କୁ ବଢ଼ଉଥିଲେ, ଦଙ୍ଗା ସୃଷ୍ଟି କରୁଥିଲେ। ଆଜି ସିଏ ହେଇଛନ୍ତି ଆପଣଙ୍କର ରାଜ୍ୟସଭାର ସାଂସଦ, ପୁଣି କୋଉ ଦଳର ନା ବିଜୁ ଜନତା ଦଳ, ଯୋଉ ଦଳର ନେତା କହୁଛନ୍ତି ମୁଖବନ୍ଧରେ ମୁଁ ରଖିବି, ଅହିଂସାକୁ ମୁଖବନ୍ଧରେ ରଖିବି, ଆଉ ସେଇ ଦଳର ଆଜି ଯିଏ ସାଂସଦ ହେଇଛନ୍ତି ସେ ହେଉଛନ୍ତି ସେଇ ହିଂସାରୁ ଆସିଥିବା ଲୋକ। ତେଣୁ ଇଏ ହଉଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଉ କୋଉ ସମୟରେ ସେ କଥା କହୁଛନ୍ତି, ଯୋଉ ସମୟରେ ଆମେ କହୁଛୁ ଓଡ଼ିଶାବାସୀ କହୁଛନ୍ତି ଯେ ଏଠି ବିଜୁ ଜନତା ଦଳର ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର ମମିତା ହତ୍ୟାକାଣ୍ଡ ଭଳି ଗୋଟେ ଘୃଣ୍ୟ ଜଘନ୍ୟ ହତ୍ୟାକାଣ୍ଡ ତା ସହିତ ସମ୍ପୃକ୍ତ ଅଛି, ତାକୁ ବିଦା କର। ସେ ସମୟରେ ସିଏ ଗୋହି ଖେଳୁଥିଲେ କଂଗ୍ରେସର, ଆଉ ଯିଏ ଗୋହି ଖେଳୁ ଖେଳୁକା ତାଙ୍କ ଗୋହି ପଦାରେ ପଡିଛି, ଆଜି ସିଏ ପଦାରେ ପଡିଛନ୍ତି। ଇଏ ହଉଛି ନିନ୍ଦନୀୟ, ଇଏ ହଉଛି ଏକ ଅତ୍ୟନ୍ତ ଭୟଙ୍କର କଥା ଯେ ଜଣେ ଦଙ୍ଗାକାରୀ ଆଜି ଆସିକିରି ବିଜୁ ଜନତା ଦଳରେ ରାଜ୍ୟସଭାର ସାଂସଦ ହେଇଛନ୍ତି। ଇଏ ହଉଛି ଗୋଟିଏ ଦଳ ଯୋଉ ଦଳରେ ଏଇଭଳି ଲୋକମାନେ ସବୁ ଅଛନ୍ତି, ଏଇଟା ଓଡ଼ିଶାବାସୀ ଆଜି ଜାଣିବାକୁ ପାଇଲେ।